ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସମପୁର ବଜାରରେ ରବିବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଗୋଟିଏ ଦୋକାନ ଗୃହ ସମେତ ଅନ୍ୟ ଦୁଇ ବଖରା ଘର ପୋଡ଼ିଯାଇଛି। ହେଲେ ଏଥିରେ କେହି ମୃତାହତ ହୋଇନଥିବା ବେଳେ ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ଛାରଖାର ହୋଇଯାଇଛି। ଅନ୍ୟପକ୍ଷରେ କିଛି ଅସାମାଜିକ ଯୁବକ ରବିବାର ସନ୍ଧ୍ୟାରେ କିଛି ଦୋକାନୀଙ୍କୁ ମଦ ପିଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ବେଳେ ସେଠାକାର କିଛି ସ୍ଥାନୀୟ ବ୍ୟକ୍ତି ଓ ଦୋକାନୀମାନେ ସେମାନଙ୍କୁ ବୁଝାସୁଝା କରିବାରୁ ସେମାନେ ସେଠାରୁ ଚାଲିଯାଇଥିଲେ। ହେଲେ ଗଲା ସମୟରେ ଦେଖ ଘଣ୍ଟାଏ ଭିତରେ ଆମେ କ'ଣ କରୁଛୁ ବୋଲି ଧମକ ଦେଇଥିଲେ। ତେବେ ବଜାରରେ ଥିବା ଚା ଦୋକାନୀ ବୁଲାକି ସାହୁ ତାଙ୍କ ଦୋକାନ ବନ୍ଦ କରିଯିବା ପରେ ଠିକ୍ ରାତି 11:30 ସମୟରେ ତାଙ୍କ ଦୋକାନରେ ନିଆଁ ଲାଗିଛି ବୋଲି ସ୍ଥାନୀୟ ଲୋକମାନେ ଖବର ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ଉକ୍ତ ଦୋକାନରେ ଥିବା ପ୍ରାୟ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ଛାରଖାର ହୋଇଯାଇଛି। ତେବେ ସନ୍ଧ୍ୟାରେ ଅସାମାଜିକ ଯୁବକମାନେ ଧମକ ଦେଇଥିବାରୁ ସେମାନଙ୍କୁ ସନ୍ଦେହ କରି ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ ଚଳାଇଛି। ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ। ଖାଇବା।